ହ୍ୟାଲୋ ଆଜ୍ଞା ତାଙ୍କ କହୁଥିଲେ ଯେ ତେବେ ଜାଣିଗଲାନି ନା କେବେ ତୁ କଣ ମ୍ୟାଡ଼ାମ ପଚାରୁଥିଲେ କେତେ କରିବ ସେ ତାରି କି ତ କହିଲେ ମ୍ୟାଡ଼ାମ ତ କାଲି କହିଲେ ମୁଁ ପର୍ସନାଲ କଥା ହେଲି ତାର ମାର୍କ ଅଛି ତାର କି କରିବା କହିଲେ ଆଉ ତାରି କରିବ ତା ପାଖରେ କିଛି ଦେଖିବା ମଟର ଫଟର ପାଇଁ ଖର୍ଚ୍ଚ ଫର୍ଚ୍ଚ ଆଣିବା ଆଉ ଆଜି ଜଣା ଆସିଥିଲା ଦରକାର କିଛି ଆମର ସେ ତ ହେଇପାରିବନି ଖାଲି ଲାଷ୍ଟରେ ବଦନାମ ହବା ହଁ ପରା ଲାଷ୍ଟରେ ଆମର ଚାକିରି ଯିବ ଇଜ୍ଜତ ଯିବ ମହତ ଯିବ ଦରକାର ନାହିଁ ପଇସାଟା ଦେଖିବାର ପଡୁନି ମତେ ନାଇଁ କହୁଥିଲା 40 ଦେଇ 50 ଦେଇ ବାର ଦରକାର ନାହିଁ ରେ ବୁଆ ସେ ଗୋଟେ ପାର୍ଟି ସାଇଥିଲା ଗୁରିଆଟା ଯାଇଥିଲା ଯେ ହଁ ଗୁରୁ ମତେ କହିଲେ ନା ଗୁରିଆଟା ଯାଇଥିଲା ୱାର୍ଡ ମେମ୍ବରଟା ମ୍ୟାଡାମ ପୁରା ଡାଇରେକ୍ଟ ମତେ ମନା କଲେ ନାଇଁ ନାଇଁ ସେ ଦାସ ସେରକମ ନାଇଁ କରିପାରିବ ଆମ ଗୁରୁଣ୍ଡାରେ ଘଟଣା ହେଇଛି ଆମ ଲାଷ୍ଟରେ ବଦନାମ ହେଇଛି ପଡିବ ସେଇ ଯାହାର ମାର୍କ ତାରିଖ କରିବା ତ ଫାଇନାଲ ଆପଣଙ୍କୁ ଯେଟା ଦେଇଛି ତ ଯେଟା ଆପଣଙ୍କ ପାଖରେ ଅଛି ତ ହଁ ତାକୁ ସେତିକ ଦେଇଥାଉ ଫାଇନାଲ କରୁ ସେଇଟା ତ ମୁଁ ଯାହା ମାର୍କ ଅଛି ସେଟା ଫାଇନାଲ ତ ଆଜ୍ଞା ପଇସାଟା ଫିରେ ଦେବ ନା ଯିଏ ଦେଇଥିଲା ଶୁଣିଲେ ତ ଆଶା ପଦବୀ ପାଇଁ କିଭଳି ଚାଲିଛି ଡିଲ୍? ଏହା ସ୍ୱାସ୍ଥ୍ୟ ବିଭାଗର କୌଣସି ବଡ଼ ପଦବୀ ନୁହେଁ, ବରଂ ଆଶା ଦିଦି ନିଯୁକ୍ତି ପାଇଁ ଯେଉଁ ପଦବୀ ପାଇଁ ମାସିକ ବେତନ ନୁହେଁ, ବରଂ ପ୍ରତ୍ୟେକ କେସ୍ ପାଇଁ ପାରିତୋଷିକ ମିଳିଥାଏ। ହେଲେ ଏହି ଛୋଟିଆ ପଦବୀ ପାଇଁ ଚାଲିଛି ବଡ଼ ଡିଲ୍। ସୁବର୍ଣ୍ଣପୁର ଜିଲ୍ଲା ନାଇକାନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଖଲିଆପାଲି ଗାଁର ଆଶା ଦିଦି ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ଆଶାୟୀମାନେ ଦରଖାସ୍ତ କରିଥିଲେ ଆଉ ପଦବୀ ପାଇଁ 60,000 ଟଙ୍କା ଲାଞ୍ଚ ନେଇ ଚାକିରି କରାଇଦେବାକୁ କହୁଛନ୍ତି ନିଜେ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍। ଯିଏ ଅଧିକ ଟଙ୍କା ଦେବ ସେ ନିଯୁକ୍ତି ପାଇବ ବୋଲି ଫୋନ୍‌ରେ ସଫା ସଫା କହୁଛନ୍ତି ବିପିଏମ୍। ଆଶାୟୀ ଟଙ୍କା ଦେଇ ନ ପାରିବାରୁ କାଗଜ ପତ୍ର ଭୁଲ ଥିବା କହୁଛନ୍ତି ଅଧିକାରୀ। ଆମର୍ ଗାଁ ଖଲିଆପାଲିରେ ଆଶା ଚୟନ ବାହାରିଥିଲା, ସେଥିରୁ 5 ଜଣ ପ୍ରାର୍ଥୀ ପକେଇଥିଲୁ। ସେଥିରୁ ସମସ୍ତଙ୍କର ମାର୍କ ବିଷୟରେ ମାର୍କରେ ମୋଟା ଅଧିକା ଥିଲା। ଆର୍ ସେଥିରୁ ଯେତେବେଳେ ମୁଇଁ ମେରିଟ୍ରେ ପାଇବାର୍ ଲାଗି ଗଲି ଆଜ୍ଞା, ପଇସା ପତର ଖାଇକିରି ଡକ୍ଟର ସଂଯୁକ୍ତା ଚୌଧୁରୀ ଅଶୋକ ମିଶ୍ର ପଇସା ପତର ଖାଇକିରି କାଗଜ ପତର ସବୁ ଇପଟ ସେପଟ କରିକିରି ସେମାନେ ମୋତେ ହଇରାଣ କରୁଛନ୍। ଆଗାମୀ ଦିନରେ ତମେ ଯେ ମେରିଟ୍ ଲିଷ୍ଟ ଅଛି ତାହାକି ଦିଆଯିବ। ଗତ ନଭେମ୍ବର ମାସ 25 ତାରିଖରେ ସର୍ବସମ୍ମତିକ୍ରମେ ଗାଁର ମିନତି କର୍ମୀଙ୍କୁ ଆଶା ଦିଦି ଭାବେ ଚୟନ କରାଯାଇଥିଲା। ତେବେ 3 ମାସ ପାଇଁ କାମ ବି କରିଥିଲେ, କିନ୍ତୁ 30,000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ତାଙ୍କ ନିଯୁକ୍ତିକୁ ରଦ୍ଦ କରିଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତାଙ୍କ ସ୍ଥାନରେ ବିନା ବିଜ୍ଞାପନରେ ଆଉ ଜଣଙ୍କୁ ନିଯୁକ୍ତି ଦେଇଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ବର୍ତ୍ତମାନ ଯାହାକୁ ଆଶା ଦିଦି ଭାବେ ଚୟନ କରାଯାଇଛି ସେ ଜଙ୍ଗଲ ବିଭାଗରେ ଏନିମେଟର ଭାବେ କାମ କରୁଥିବା ଜଣାପଡ଼ିଛି। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିପିଏମ୍। ଅପରପକ୍ଷେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଜ୍ଞା, ଆମେ 25/9/2020ରେ ମାଝିମଣ୍ଡା ଗ୍ରାମରେ ଆଶା ସିଲେକ୍ସନ୍ ହୋଇଥିଲି। ଆରୁ ସେ 25/9/2020ରୁ ମୁଁ କାମ କରି ଆସୁଥିଲି। ଆରୁ 3 ମାସ ଡ୍ୟୁଟି କଲା ପରେ ନାରାୟଣପୁର କେସ୍ ଗଲି। ସେତେବେଳେ ମ୍ୟାଡ଼ାମ୍ ବୋଲି ତୋର ବୟସ ନାଇଁ ହେବାର ବୋଲି କାଟି ଦେଉଛୁ ବୋଲି କହିଲି। 30,000 ଟଙ୍କା ବି ମଧ୍ୟ ମାଗିଲି। ଆଜ୍ଞା, ଆମେ ନାଇଁ ଦେଲୁ, ଯେନ୍ତା ମୋତେ କାଟି ଦେଇକରି ଅନ୍ୟ ଜଣକେ ଦେଇଦେଇଛନ୍। ସେଟା ମନା କିନି କର୍ମି, ଯିଏ କି ସେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଛନ୍ ଏଲିମିଟର ଭାବେ। ନାଇଁ, ଆଶା ସିଲେକ୍ସନ୍ କମିଟିର ମୁଁ କିଏ ମେମ୍ବର ନାଇଁ। ସେ ମୋର କାମ ହେଲା ଆଶା କୋଡ଼ିନେସନ୍ କରିବା ସିଲେକ୍ସନ୍। ତାହାରୁ ବି ମିଡ଼ିଆ ଭାଇମାନେ ଫୋନ୍ କରିଥିଲେ ମୋତେ, ହେଲା। ମୁଁ କହିଥିଲି ଅଥା ସେଠି ଯେଉଁ ଏନ୍ଏମ୍ର ହଜବେଣ୍ଡ ଅଛି, ହେଲା, ସେ ବ୍ଲାକ୍ମେଲିଂ କରୁଛି ଅଡ଼ିଓ ଭାଇରାଲ୍ କରିକରି। ସେଇଟା ଆମେ ଇନକ୍ୱାରି ପାଇଁ ଆମେ ଅଲରେଡ଼ି ଦେଇଦେଇଛୁ, ରିଟର୍ନ ଆସିଯାଇଛି ମେଡ଼ିକାଲ ଆସନ କମ୍ପ୍ଲେନ୍। ତାପରେ ଆମେ ଇନକ୍ୱାରି ଅଫିସର ଫିକ୍ସ କରିଦେଇଛୁ, ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କହିଛୁ। ଆଶା ଦିଦି ଚୟନରେ ଦୁର୍ନୀତି, ନିଯୁକ୍ତି ପଛରେ ହଜାର ହଜାର ଟଙ୍କାର ଲାଞ୍ଚ, ସାଧାରଣ ଗରିବ ଆଶାୟୀଙ୍କୁ ହତାଦର କରୁଛନ୍ତି ସରକାରୀ ବାବୁ। ଏବେ ପ୍ରଶ୍ନ ଉଠୁଛି, ଇଏ କ'ଣ ମୋ ସରକାରର କାମ? ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ ସରକାର? ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।